ସାଙ୍ଗମାନେ, ଏଠାରେ ଏକ ଝିଅଟି ନିଜ ଗାଡି ଉପରେ ଏକ ବାଲ୍ଟିରେ କିଛି ଅଳିଆ ଆଣି ତା ଗାଡି ଉପରେ ଢାଳି ଦଉଛି। ତାପରେ ସେ ଝିଅଟି ଏକ ବୁଢା ଲୋକଟି ପାଖକୁ ଯାଉଛି ଆଉ ତା ଗାଡିକୁ ସଫା କରିବା ପାଇଁ କହୁଛି। ଆଉ ବୁଢା ଲୋକଟି ଗାଡି ସଫା କରିବାରୁ ସେ ଝିଅଟି ତାକୁ 200 ଟଙ୍କା ଦଉଛି ଆଉ ସେ ଝିଅଟି ସେଠାରୁ ଚାଲି ଯାଉଛି। ତାପରେ ସେ ଝିଅଟି ଆଉ ଏକ ଦିନ ନିଜ ଗାଡି ଉପରେ କିଛି ଧୂଳି ଆଣି ଗଦା କରିଦଉଛି। ଆଉ ଥରେ ସେଇ ଝିଅଟି ସେଇ ବୁଢା ଲୋକଟି ପାଖକୁ ତା ଗାଡି ସଫା କରିବା ପାଇଁ ନେଇକରି ଯାଉଛି। ତାପରେ ସେ ବୁଢାଟି ସେ ଝିଅଟି ପାଖକୁ ଆସୁଛି ଆଉ ତା ଗାଡିରେ ପଡିଥିବା ସବୁତକ ଧୂଳିକୁ ସଫା କରିଦେବାକୁ ଲାଗୁଛି। ଆଉ ଗାଡି ସଫା ହୋଇଯିବା ପରେ ସେ ଝିଅଟି ସେ ବୁଢାଟିକୁ କିଛି ପଇସା ଦେଇ ସେଠାରୁ ଚାଲି ଯାଉଛି। ତାପରେ ସେ ଝିଅଟି ଆଉ ଏକ ଦିନ ନିଜର ଗାଡିକୁ ଅସନା କରିବାକୁ ଯାଉଛି। ଏହି ସମୟରେ ତା ସ୍ୱାମୀଟି ଦେଖି ଦଉଛି ଆଉ ସେ ଝିଅଟିକୁ ବହୁତ ଗାଳି ଦଉଛି। ତାପରେ ତାର ସ୍ୱାମୀ ତା ସ୍ତ୍ରୀକୁ କହିବାକୁ ଲାଗୁଛି, ତୁମେ ସବୁଦିନେ କଣ ପାଇଁ ଏଇ ଗାଡିକୁ ଅସନା କରୁଛ? ଆଉ ତାର ସ୍ତ୍ରୀଟି ତା ସ୍ୱାମୀକୁ କହିବାକୁ ଲାଗୁଛି, ତମେ କଣ ଜାଣିଛ ଅସହାୟ ଓ ଗରିବ ଲୋକର ଦୁଃଖ? ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ତ ପଇସାକୁ ଅଧିକ ଭଲ ପାଉଛନ୍ତି। ଆଜି ଦେଖିବା କିଏ କିଏ ଆମ ମୁହଁରେ ଦାନା ଦେଉଥିବା ବାପାଙ୍କ ପାଇଁ ଭିଡିଓକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦେଉଛନ୍ତି। ତାପରେ ସେ ସ୍ତ୍ରୀ ଲୋକଟି ତା ସ୍ୱାମୀକୁ କହୁଛି, ସେଇ ବୁଢା ଲୋକଟିର ପଇସାର ଜରୁରୀ ଅଧିକ ଥିଲା, ସେଥିପାଇଁ ମତେ ଏମିତି କରିବା ପାଇଁ ପଡିଲା।